ୟୁନିଫର୍ମ ପୋଷାକ ପରିହିତା ଏହି ଦୁଇ ଆଦିବାସୀ ଯୁବତୀ ପ୍ରବେଶ କରିଛନ୍ତି ଭିନ୍ନ ଏକ ବୃତ୍ତିରେ। ମାଲକାନଗିରି ସହରରେ ଥିବା ଏକ ପେଟ୍ରୋଲ ପମ୍ପରେ ଏମାନେ ଗାଡ଼ିରେ ତେଲ ଭରିବା କାମରେ ନିୟୋଜିତ ଥିବା ଦେଖିବାକୁ ମିଳୁଛି। ପେଟ୍ରୋଲ ପମ୍ପରେ ମହିଳାଙ୍କ ନିୟୋଜନ ରାଜ୍ୟ ପାଇଁ ନୂଆ ନଥିଲେ ହେଁ ଜିଲ୍ଲାରେ ଏ ହେଉଛି ନୂଆ ଓ ପ୍ରଥମ ଘଟଣା। ଉଷାରାଣୀ ମାଢ଼ି ଓ ଚମ୍ପା ମାଡ଼କାମି ନାମ୍ନୀ ଏହି ଦୁଇ ଯୁବତୀ ସାହସର ସହିତ ପୁରୁଷ ପ୍ରାଧାନ୍ୟ ଏଭଳି ବୃତ୍ତିରେ ଯୋଗ ଦେଇଛନ୍ତି। ଗିର୍ଧନପଲ୍ଲୀ ଗାଁରୁ ମାଲକାନଗିରି ସହରକୁ ଆସି ମା ଫିଲିଂ ଷ୍ଟେସନରେ କାମ କରୁଥିବା ଉଷାରାଣୀ କହନ୍ତି ଏଠାରେ ପାର୍ଟ ଟାଇମ୍ କାମ କରିବା ସହିତ କରୁଛି କମ୍ପ୍ୟୁଟର କ୍ଲାସ। ଏଠାରେ କାମ କରି କିଛି ପଇସା ଯୋଗାଡ଼ କରିପାରିଲେ ପାଠ ପଢ଼ିପାରିବି। ସମାନ କଥା କହନ୍ତି ସହକର୍ମୀ ଚମ୍ପା। ଗ୍ରାଜୁଏସନ୍ କରିଥିବା ଚମ୍ପା କହନ୍ତି ବର୍ତ୍ତମାନ ସମୟରେ ସବୁ କାମ ସମସ୍ତେ କରିପାରିବେ, ଝିଅ ପିଲା ବୋଲି କୌଣସି କାମକୁ ପଛଘୁଞ୍ଚା ଦେବାର ସମୟ ଏବେ ଆଉ ନାହିଁ। ମାଲକାନଗିରି ପେଟ୍ରୋଲ ପମ୍ପରେ ରହିକି ମୁଁ କମ୍ପ୍ୟୁଟର କ୍ଲାସ୍ ବି କରୁଛି, ପେଟ୍ରୋଲ ପମ୍ପରେ କାମ ବି କରୁଛି, ପଇସା ଟିକେ ପ୍ରୋବ୍ଲେମ୍ ପାଇଁ ବୋଲି କାମ କରି କରି କମ୍ପ୍ୟୁଟର କ୍ଲାସ୍ ଯାଇ ଆସୁଛି। ପଇସା ଯୋଗାଡ଼ି କରିକି ମୁଁ ଆଗକୁ ବି ପାଠ ପଢ଼ିବା ମୋର ଏମ୍ ଅଛି। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆଉ ଏଇଠି ଘର ପରିସ୍ଥିତି ଆର୍ଥିକ ଅଭାବ ଯୋଗୁଁ ଏଇଠି ପେଟ୍ରୋଲ ପମ୍ପରେ ଆସି କାମ କରୁଛି, ତ ମୁଁ କମ୍ପ୍ୟୁଟର କ୍ଲାସ୍ ବି କରୁଛି, ତ ପଇସାପତ୍ର ରଖିକି ଆଗକୁ କୌଣସି କାମ ବି କରିବି ବୋଲି ଚାହୁଁଛି। କୌଣସି କାମ ମଧ୍ୟ ଛୋଟ ନୁହଁ, ତ ଅନେକ ପିଲାମାନେ କାମ କରୁଛନ୍ତି, ପୁଅ ପିଲା କାମ କରୁଛନ୍ତି, ହେଲେ ପୁଅ ପିଲା କାମ କରୁଛନ୍ତି ତା ନୁହେଁ ଝିଅ ପିଲା ବି କାମ କରିପାରିବ, ସେଥିପାଇଁ ଆମେ ବି ଏଇ ଜାଗାରେ ଆସିକି କାମ କରୁଛୁ। ଉଷା ଓ ଚମ୍ପାଙ୍କ ଗ୍ରାହକ ସେବା ପ୍ରଶଂସନୀୟ। ଉଭୟ ଗାଡ଼ିଗୁଡ଼ିକରେ ତେଲ ଭରିବା ସହିତ କାମ ଶେଷରେ ମାଲିକଙ୍କୁ ଦେଇଥାନ୍ତି ହିସାବ। ଉଭୟଙ୍କ ପରିଶ୍ରମ ଓ ବ୍ୟବହାର ଉତ୍ତମ ବୋଲି କହିଥାନ୍ତି ଫିଲିଂ ଷ୍ଟେସନର ମାଲିକ ଓ ଉପଭୋକ୍ତା। ପେଟ୍ରୋଲ ପମ୍ପର ମାଲିକ ଦିଲୀପ ସୁନାନୀ କହନ୍ତି ଘରର ଆର୍ଥିକ ସ୍ଥିତି ଖରାପ ଥିବାରୁ ଏହି ଝିଅମାନେ ଏଠାକୁ କାମ ଖୋଜିବାକୁ ଆସିଥିଲେ। ଏବେ ସେମାନେ ଏଠାରେ କାମ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଆଦର୍ଶ। ଜଣେ ଗ୍ରାହକ କହନ୍ତି ପେଟ୍ରୋଲ ପମ୍ପରେ ଝିଅମାନେ କାମ କରିବା ପ୍ରଥମ କରି ଦେଖୁଛୁ, ଖୁସି ଲାଗୁଛି। ଆର୍ଥିକ ପରିସ୍ଥିତି ଠିକ୍ ନାହିଁ, ସେ ଯୋଗୁଁ ଆସିଥିଲେ କାମ କରିବାକୁ, ଆଙ୍କେ ମାନେ କାମ କରୁଛନ୍ତି ଭଲ ସିନ୍ସିୟରଲି, ଆଉ ତା ସାଙ୍ଗରେ ଆଙ୍କେ କମ୍ପ୍ୟୁଟର କ୍ଲାସ୍ ବି କରୁଛନ୍ତି, ଆଉ ପଇସା ଯୋଗାଡ଼ କରିକିରି ରଖିକିରି ଫ୍ୟୁଚର୍ରେ ଭଲ ପାଠ ଆଉ ଉପରକୁ ପାଠ ପଢ଼ିବ ବୋଲି ଭାବୁଛନ୍ତି। ଆଉ ଏ ଝିଅଙ୍କୁ ଦେଖିକିରି ଅନ୍ୟ ଝିଅମାନଙ୍କ ପାଇଁ ଉଦାହରଣ। ଏଥିରେ ଝିଅ ପିଲାମାନେ ନିଜ ସ୍ୱଇଚ୍ଛାରେ ବେକାରୀ ଥିବା ଅବସ୍ଥାରେ ଆସି ଏଠି କାମ କରୁଛନ୍ତି, ଏ କାମ ୟାଙ୍କର ବି ବହୁତ ଭଲ, ସମସ୍ତେ ପସନ୍ଦ କରୁଛନ୍ତି ଏମାନଙ୍କୁ, ଆଉ ନିଜେ ବି ନିଜ ଭଲ ବ୍ୟବହାରରେ ଲୋକମାନଙ୍କୁ ଆସିବା ପାଇଁ ଆଗ୍ରହ ପ୍ରକାଶ ହେଉଛି। ତା ସହିତ ଏମିତି ଅନ୍ୟ ଝିଅମାନଙ୍କୁ ମୁଁ ଉପଦେଶ ଦେଉଛି, ନିଜେ ବେକାରୀ ନ ରହିକି ନିଜ ବେକାରୀ ସମସ୍ୟା କେମିତି ଦୂର ହେବ ସେ ସହିତ ଆଉ ନିଜେ ନିଜକୁ ନିଜ ଇଏରେ ଇଏ କରନ୍ତୁ, ସମର୍ଥନ କରନ୍ତୁ। ଉଷା ଓ ଚମ୍ପାଙ୍କ ପରି ସୋନାଲି ମଧ୍ୟ କାମ କରୁଛନ୍ତି ଏହି ପେଟ୍ରୋଲ ପମ୍ପରେ। ସୋନାଲିଙ୍କ କାମ ଟିକେ ଭିନ୍ନ। ପେଟ୍ରୋଲ ପମ୍ପକୁ ଆସୁଥିବା ତେଲର ମାନ ପରୀକ୍ଷଣ କରିବା ସହିତ ଗଚ୍ଛିତ ତେଲର ହିସାବ ସେ ରଖନ୍ତି। ଏହି ପମ୍ପର ମ୍ୟାନେଜର ଭାବେ ସେ ହିସାବ ରଖିବା ସହିତ କାଗଜପତ୍ର ପ୍ରସ୍ତୁତିରେ ସହାୟତା କରିଥାନ୍ତି। ସୋନାଲି କହନ୍ତି ଚାକିରି ନାହିଁ, ଘରେ ବସି ରହିବା ଅପେକ୍ଷା ପାର୍ଟ ଟାଇମ୍ କାମ କରିବା ଭଲ, ଏଠାରେ ବିଲ୍ କରିବା, ଚେକ୍ ପ୍ରସ୍ତୁତ କରିବା ଭଳି କାମ କରି ହେଉଛି ରୋଜଗାର। ଏଇଠି କାମ କରିବାର ଉଦ୍ଦେଶ୍ୟ ହେଉଛି ଘରେ ବସିଛୁ, ଏବେ କିଛି ଚାକିରି ବାକିରି ମଧ୍ୟ ନାହିଁ, ଆଗକୁ ପାର୍ଟ ଟାଇମ୍ ଜବ୍ କରିକି ନିଜ ଠିଆ ହୋଇପାରିବୁ କି ଆଉ କ'ଣ ପଢ଼ିପାରିବୁ, ସେଇଥିପାଇଁ ଘରକୁ ବି ଏତେ ଆଉ କରୁନୁ, ପଇସାପତ୍ର ଅଭାବ ବି ନୁହଁ, ବାକି ନିଜେ ପାର୍ଟ ଟାଇମ୍ କରିବାକୁ ଚାହୁଁଛୁ, ନିଜେ କିଛି ଇନକମ୍ କରିବାକୁ ଚାହୁଁଛୁ, ସୁଇପ୍ କରିବା କି ଗ୍ୟାସ୍ କାଉଣ୍ଟିଂ କରିବା କି ଚେକ୍ ଲେଖିବା, ତା'ପରେ ବିଲ୍ କାଟିବା, ଯାହା ଠୁ ଯଦି କାମ ସବୁ କରୁଛି କି ଏବେ ଯାହା ଗାଡ଼ି ଯେହେତୁ ଆସୁଛି ଡେନ୍ସିଟି ତା ଡିପ୍ କେତିକି ଅଛି, ତେଲଟା ଅଛି ନା ନାହିଁ, ତା'ପରେ ଭେଜାଲ ଫେଜାଲ କ'ଣ ଅଛି ନା ନାହିଁ ସବୁ ଚେକ୍ ଅପ୍ କରୁଛି, ଆଉ ତାଙ୍କେ ବି ଦେଖାଇ ଦେଉଛନ୍ତି କି କାହା ସହିତ କିଛି ବି ଡିସ୍ମାନ। ଛୋଟ ସହରରେ ସମୟ ସହିତ ତାଳ ଦେଇ ନାରୀ ସଶକ୍ତ ଓ ସ୍ୱାବଲମ୍ବୀ ହେଉଥିବାକୁ ନେଇ ସାଧାରଣରେ ପ୍ରଶଂସା କରାଯାଇଛି। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।